ଗୋଟେ କଣ୍ଟେଷ୍ଟ ରହିବ କିଏ ତ ମଉସା ନା ପିସା ବड़ा शुरू होते हैं आई वो गाँव ସେ ନା ଇଏ ଆସିଷ୍ଟାଣ୍ଟ କଲେକ୍ଟର ହେଲେ ଏଠି ନ୍ୟୁଜ୍ରେ ए छोड़ा देखियो ना सेटा होरे आइबो मास्टर दि जण अछंती तार भी आइबो सेई काका पुछले कि देखला केते सड़क ठिया करी कि चूर को जोइबो ना सेने किनितला जे माने मंगल ता हरी जगह रु हाथे छाड़ला ଯାଉ କିନ୍ତୁ କାମ ହେଇଯିବ ତାଙ୍କର ସୁବିଧା ନାହିଁ ମୋର ବି ସୁବିଧା ନାହିଁ ହଁ ସମସ୍ତ ମାର କେତେ ଜାଣି ମାନେ ଯାହା ନିୟମ ହେଲା ଠିକ କାଟିବୁ ହେଇ ନା ସେଟା କାଟି ହବନି ମୋଟାଟା କାଟି ହବନି ନାଇଁ ଟିକେ କାଟିବା ଆରୁ ପ୍ରିୟା ତେରଟା ସେଟା ମଞ୍ଜୁ ସାଙ୍ଗରେ କାଠ ହେଇଗଲା ଖାଲି ପଟା କାଟିବୁ ନା ସେଟା ନେଇଗଲେ କିଣି ନେଇଗଲା କିଏ ନକଲା ନା ନକଲା କିଣିଲା କେତେର ଆଉ ଏମାନେ ତ ପଚାରି ମୋ ଦୁଇଟା ତିରକାନି ମୋର ମିଶିକି 6,000 ଏଇଟା ତାର ଜାଲଟା ହେଇଗଲା ତା ଜାଲେ ଖୁଣ୍ଟ ମଜୁରୀ ନା ଇଏ ଉପେନ୍ଦ୍ର ମଗର ପଇସା ନେଇଛି 21,000 ଗଛ ନାହିଁ ଏକ୍ସଟ୍ରା ଛାଡ଼ିବନି ଗଛ ନଗେଇଛି ଆଉ ପଇସା ଲୋଭର ସେ ଜାଗା ଦେଲା ହଁ ମୁଁ ବି ଜାଣିଛି 2 ଲକ୍ଷ ଜାଗା ନାହିଁ ଖାଲି କେତେ ଯାଇଛି ଆଉ ଗୋଟେ ବୋଟ ଭାଙ୍ଗିବ ଆଉ ଗୋଟେ କେତେ ଚେର ପଡ଼ିଯିବ ଚେର ବହୁତ ରହୁଛି ଚେର ରହିବ ଗଛଟା ମାର ଏଠି କେତେ ମାଟି ଯାଉଛି ନା